ଗୋଟେ ଆକ୍ସିଡେଣ୍ଟ ହେଇଛି କ'ଣ ଦେଖ ଏଠି ଦେଖିଲ କେଉଁ କେଉଁ ଭାଇ ଆଗରେ ପଡ଼ିଗଲାନି ଦେଖ ସେ ଗାଡ଼ି ଆକ୍ସିଡେଣ୍ଟ ହେଇକି ଏଇଠି ପଡ଼ିଛି ଆରେ ମାରିବ ନା କ'ଣ ରେ ମଣିଷ ଜାଗା ଅଛି ସେ ଉପରୁ ହେଲି ଧରି ଆଉଛି ଆରେ ବସ୍ଟା ଲାଗିଗଲି ପୁରା ଜାମ୍ ଚାଲ ଚାଲ ଏଇଟା ହେଉଛି ତପ୍ତପାଣି ଘାଟି ଆଗକୁ ଆହୁରି ଅଛି ଏଇଟା ଜଷ୍ଟ ଷ୍ଟାର୍ଟ ମାତ୍ର ଲୋକ କେମିତି ଯାଉଛନ୍ତି ଦେଖେ ଏପଟ ଭାଇ ଏଇ ଯା କମନ୍ ଆରେ ସେ ଗାଡ଼ିରେ ଆଉ ଟୋଟାଲ ମାନେ ଟିକେ ଆଉ ହେଲେ ଜାଗା ନାହିଁ ଆରେ ଭାଇ ଦେଖନ୍ତୁ ଭାଇ ସେ ପାହାଡ଼ରେ ସେଇଠି ଖରାରେ ପୁରା ନିଆଁ ଲାଗିଯାଇଛି ତ ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ ତ ଭାଇମାନେ ଆଜିର ଭିଡ଼ିଓରେ ଆମେ ଯାଉଛୁ ରାୟଗଡ଼ା ରାୟଗଡ଼ା କିଛି କାମ ଅଛି ସେଥିପାଇଁ ମୁଁ ଯାଉଛି ତ ରାୟଗଡ଼ା ବୁଲିବା ପୁରା ଦେଖିବା କ'ଣ କ'ଣ ସେଇଠି ଜାଗା ଅଛି ବହୁତ ବଢ଼ିଆ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ଅଛି ସେଇଠି ତ ବୁଲିବା ସବୁ ସେଇଠି ଯାଇକି ତ ଜଷ୍ଟ ଏବେ ବାହାରିଲୁ ଆମେ ଘରୁ ବର୍ତ୍ତମାନ ଟାଇମ୍ ହେଲାଣି 7:49 ତ ବାହାରିଲୁ ଜଷ୍ଟ ଆଉ ଯିବା ଗାଡ଼ିରେ ଫ୍ୟୁଲ୍ ବି ନାହିଁ ଦୁଇଟା ପଏଣ୍ଟ ଅଛି ଯିବା ଗାଡ଼ିରେ ଫ୍ୟୁଲ୍ ଟିକେ ପକେଇଦେବା ତାପରେ ଯିବା ଆଉ ଆଉ ଜଳଖିଆ ବି ଟିକେ କରିବାର ଅଛି ସକାଳୁ କିଛି ଖାଇନୁ ଆସିଲୁ ଆମର ହିଞ୍ଜିଳି ଘାଟରେ ଟିକେ ଜଳଖିଆ କରିବା ତାପରେ ଯିବା ଆଉ ତ ଭାଇମାନେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ହିଞ୍ଜିଳି ଘାଟରେ ତ ଯିବା ଏପଟେ ଯିବା ବସ୍ ଷ୍ଟାଣ୍ଡ ଯିବା ଏଇଠି ଟିକେ ଜଳଖିଆ କରିବା ତାପରେ ବାହାରିବା ଆଉ ଦୋସା ତିଆରି ଚାଲିଛି ଖାଇବା ଯିବା ଆଉ ତ ଫାଇନାଲି ଜଳଖିଆଟା କିଏ ଚାଲିଛି ପୁରା ଦୋସା ଆଉ ଏବଂ ଏତିକି ଚଟନି ମିଳିଛି ଏଥିରେ ନଡ଼ା ଚଟନି ଖଟା ଏଇଟା ହେଉଛି ତରକାରୀଟା ଏଇଟା ରହିଲା ଦୋସାଟା ମୁଁ ଭାଙ୍ଗି ଦେଇଛି ପୁରା ଆଉ ଚାଲ ଖାଇବା ଆଉ ତ ଫାଇନାଲି ଜଳଖିଆ ଖାଇକି ବାହାରି ଗଲୁ ଆଉ ଆମେ ତ ଖାଇସାରିଲୁ ଏବେ ଗାଡ଼ିକୁ ଟିକେ ଖାଇବାକୁ ଦେଇଦେବା ଆଉ ପଛ ଚକାଟାରେ ହାୱା ବି ଟିକେ କମ୍ ଥିଲା ଭଳିଆ ଲାଗୁଛି ହାୱାଟା ବି ଚେକ୍ କରିଦେବା ଫୁଲ ହେଇଯିବ ନହେଲେ 1100 ଥାଉ ନହେଲେ ପୁରା ଫୁଲ୍ ହେଇଗଲ 1100 ସମାନ ହେଇଗଲ ମିଳ ଭାଇ ଟ୍ରିପ୍ ମିଟରଟା 0 କରିଦେବା 338 ହେଇଥିଲା ଏଇଟା 0 କରିଦେବା ଦେଖିବା ଟୋଟାଲ କେତେ କିଲୋମିଟର ହେଉଛି ଆଉ ଏ ଦେଖ ମୁଁ ଏବେ ଦେଖେଇଲି ଆପଣଙ୍କୁ ଟାଙ୍କି ପୁରା ଫୁଲ୍ କଲି ହେଲେ ବି ମୋର ମିଟରରେ ଗୋଟେ ପଏଣ୍ଟ କମ୍ ହିଁ ଦେଖାଉଛି ବୁଝିଲେ ମାନେ ଟାଙ୍କି ପୁରା ଫୁଲ୍ ହେଇଗଲା ଅଳ୍ପ ଟିକେ କମ୍ କରି ରଖିଛି ଜାଣିକି ମାନେ ଖରାଦିନ ନା ପ୍ରେସର ଅଧିକ ହେଇଯିବ ସେଥିପାଇଁ ଟିକେ କମ୍ କରି ରଖିଛି ଉପରୁ ଜଷ୍ଟ ଏତିକି ଅଳ୍ପ ଏତିକି ଛାଡ଼ିକି ଅଛି ହେଲେ ବି ଗୋଟେ ପଏଣ୍ଟ କମ୍ ଦେଖାଉଛି ହଉ ଟାଙ୍କି ତ ଫୁଲ୍ ଅଛି ଆଉ ଚାଲ ଏବେ ଯିବା କୁକୁଡ଼ା ଖଣ୍ଡି ହେଇକି ସିଧା ବାହାରିବା ଆଉ ଏଇ ରାସ୍ତା ତ ମୁଁ ଆଗରୁ ହେଲେ ଦେଖେଇଛି ଆପଣଙ୍କୁ ତ ଚାଲନ୍ତୁ ମୁଁ ଡାଇରେକ୍ଟ ଆପଣଙ୍କ ସହିତ ମିଶୁଛି ଦିଗପହଣ୍ଡି ରୋଡ଼ରେ ଠିକ୍ ଅଛି ତ ଭାଇମାନେ ଫାଇନାଲି ଆସିକି ପହଞ୍ଚିଗଲି ଦିଗପହଣ୍ଡିରେ ତ ଏଇଟା ହେଲା ଆମର ଦିଗପହଣ୍ଡି ଟାଉନ୍ ତ ଏଇଠୁ ଆମେ ପୁରା ସିଧା ଯିବା ଆଉ ଏଇଟା ହେଲା ଦିଗପହଣ୍ଡିର 3 ଛକ ତେନ୍ତୁଳି କଇଁଆ ଛକ ନା ଏଇଟା କ'ଣ କି ଛକ ଭାଇ ଦେଖୁନି ସିଧା ପଳାଉଛି ତ ଏଇଠୁ ଆମେ ସିଧା ଯିବା ଆଉ ଚାଲ ପୁଞ୍ଜି କୟା ଛକ ପରା ପୁଞ୍ଜି କୟା ଛକ ଥିଲା ସେଇଟା
अरे मारियो ना कौन रे मनीष इतनी जा जगह अच्छे से ऊपर वेली धरी आउ कि ड्राइवर रे भाई कि गाड़ी चला चलाउन मैंने आसिक पहुँची गली डेंगा उस्तारे गंजाम जिलार ठीक अच्छे पछु अरे बसटा लगे पूरा जाम चलो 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 कत जाम रे तो यहाँ है डेंगा उस्ता आपको क्रॉस करवा आगु माने बहुत सुंदर सुंदर सब रोड आसो ए चलो तो हाँ देखु तप्तपा घाटी माने पूरा स्टार्ट होगा यहाँ हूँ तप्तपा घाटी आग को आहरी अच्छी एटा जस्ट स्टार्ट मात्र घाटी जदि आप गाड़ी टी देखिक चलेबे ठीक अच्छे एतिक मोड़ माने प्राय समय ये मैंने आपण को न्यूज रे देखा मिलता है एक्सीडेंट हो घाटी सेमिका तो हाँ ना देखु तप्तपा मेन घाटी यू मानने स्टार्ट हो गला पूरा देखु स्टार्ट तो से आगु हो मात्र घाटी एरिया पूरा एति मैंने डेंजरस जी अच्छी एरिया पूरा एति एरिया रे देखा आप सुंदर घाटी आपण मो राइट साइड जो पार्क देखुं यहाँ हूँ तप्तपा डियर पार्क मैंने ये सब हरिण संबर सब अच्छे भितर तप्तपा स्प्रिंग रिजॉर्ट हिल व्यू रेस्टोरेंट ये मैंने रेस्टोरेंट अच्छी आ रही सुविधा अच्छे किसी असुविधा हम जब आप आसपाई तो यहाँ रहा तप्तपा हॉट स्प्रिंग जदि यार वीडियो आप देखी ना तो मुझे आई बटन रे लिंक दे दीजिए आपण मैंने देखने आपट रही मोर लेफ्ट साइड रे तप्तपा हॉट स्प्रिंग आईटा रहा तप्तपा घाटी तो चलो जीवा देखु केमती खाली घाटीटा खतरनाक रे भाई घाटी मैंने प्रायतः आपत शुणिजे एक्सीडेंट हो तप्तपा तो ये एरिया अधिक होक्सीडेट देखु केमती प्रायतः ये एरिया मैंने एक्सीडेंट हो जाए देखो देखो ये भी गोटे एक्सीडेंट हो देख ये देख लो कौ कौ भाई आगे पड़ गल देख से गाड़ी एक्सीडेंट ये पड़ चे अरे भाई खतरनाक एक्सीडेंट पूरा नोटी पड़ ची कौन गाड़ा जिते बड़े भी आसपटे आसने देखिकी आसबे तो हाँ मैंने आसिक पहुँचलु लुहागुड़ी में देखु यू जदि आप सीधा जी आप पारलाखेमुंडी आर उदयगिरी सब जापारे आ महेन्द्रगिरी हेल्ला आपड़ सेपट जापर तो आज मुझे विषम कटक रही राति सका बाहर की जी बुला रायगढ़ ठीक अच्छे तो चल जीवा भाई कि व्यू देखु कि रास्ता मजा लगुच भाई रोड रे गाड़ी चल कौटी उठाणी कौटी गड़ाणी आका आई आहरी मजा लगी था थंडा थंडा लगी था मैंने खरा पूरा हो गला तो यहाँ है मोहना यू ए राइट लेफ्ट जदि जी पारलाखेमुंडी जीरांग सब जापर
ହେଉଛି ଅଡ଼ବା। ଏଠୁ କ'ଣ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ କିଣିବା, ନେଇକି ଯିବା। ସେଠି ଆଗରେ ଗୋଟେ ଜାଗା ଅଛି, ମୋର ଫେଭରେଟ୍ ଗୋଟେ ଜାଗା, ଆଗରେ ଗୋଟେ ଜାଗା ଅଛି ହରଭଙ୍ଗୀ ଡ୍ୟାମ୍, ସେ ପାଖାପାଖି ଗୋଟେ ବଢ଼ିଆ ଗୋଟେ ଜାଗା ଅଛି, ସେଇଠି ଗାଡ଼ି ରଖିବା, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା। ତ ଭାଇମାନେ ଆସିକି ପହଞ୍ଚିଲୁ ଅଡ଼ବାରେ, ଏଇଟା ହେଉଛି ଅଡ଼ବା। ଏଠୁ କ'ଣ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ କିଣିବା, ନେଇକି ଯିବା। ସେଠି ଆଗରେ ଗୋଟେ ଜାଗା ଅଛି, ମୋର ଫେଭରେଟ୍ ଗୋଟେ ଜାଗା, ଆଗରେ ଗୋଟେ ଜାଗା ଅଛି ହରଭଙ୍ଗୀ ଡ୍ୟାମ୍, ସେ ପାଖାପାଖି ଗୋଟେ ବଢ଼ିଆ ଗୋଟେ ଜାଗା ଅଛି, ସେଇଠି ଗାଡ଼ି ରଖିବା, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, ଟିକେ ରେଷ୍ଟ ନେବା, ତା'ପରେ ଯିବା। ତ ଭାଇମାନେ ଦେଖନ୍ତୁ ଆଗରେ ଦେଖାଯାଉଛି, ଏଇଟା ହେଉଛି ଆମର ହରଭଙ୍ଗୀ ଡ୍ୟାମ୍, ଯେଉଁଟାକି ଗଜପତି ଜିଲ୍ଲାରେ ଆସୁଛି। କିନ୍ତୁ ଏବେ ଦେଖନ୍ତୁ ପାଣି ମାନେ ବହୁତ କମ୍ ଅଛି ଭାଇ, ପୁରା ଶୁଖି ହେଇଛି ପାଣି, ନହେଲେ ଖାଲି ସମୟରେ ପାଣି ପୁରା ଏ ଉପର ପର୍ଯ୍ୟନ୍ତ ହେଲେ ଆପଣଙ୍କୁ ଯେଉଁ ଦେଖାହେଉଛି ରାସ୍ତାଟା, ଏ ପର୍ଯ୍ୟନ୍ତ ପୁରା ଫୁଲ୍ ରହୁଥିଲା, ଏତେ ଶୁଖିଲା ମାନେ ମୁଁ ଆଗରୁ କେବେ ଦେଖିନଥିଲି ଏଇ ମାନେ ଏଇଟା ଏ ଜାଗାଟାକୁ ପୁରା ଶୁଖିକି ପଡ଼ୁଛି। ଏଇଟା ଗୋଟେ କି ଜାଗାଟାରେ, ଆରେ ଭାଇ ଏ ଟିକେ ଛାଇ ରଖିଦେବା, ମସ୍ତ ଜାଗାଟା ହେଇଛି ରେ ଭାଇ। ଏଇଟା କି ନଦୀ ତ ମୁଁ ଜାଣିନି, କିନ୍ତୁ ଜାଗାଟା ବହୁତ ବଢ଼ିଆ ହେଇଛି। ଓ ଦେଖନ୍ତୁ ପୁରା ପାଣି ପୁରା ଗ୍ରୀନ୍ କଲର୍ ହେଇକି ଅଛି, ରେ ବାପରେ ଏଇଠି ପୁରା ପାଣି ଫୁଲ୍ ହେଇକି ଅଛି, ସେ ହରଭଙ୍ଗୀ ଡ୍ୟାମ୍ଟାରେ ପୁରା ପାଣି ପୁରା ଶୁଖିକି ଅଛି। ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ ଏଇଠି ଆଉ କିଏ ନାହିଁ, ବୁଝିଲେ। ଆରେ ଭାଇ ସେପଟେ ବୋଟ୍ ହରିଆଲ ଅଛି, ଏ ଟିକେ ଛାଇରେ ଟିକେ ରହିଯିବା, ତା'ପରେ ଯିବା ଆଉ କ'ଣରେ। ଏଇଟା ହେଉଛି ଗୁମୁଡ଼ା ବ୍ରିଜ୍, କେତେ ଲମ୍ବା ହେଇଛି ପୁରା ବ୍ରିଜ୍ଟା, ସାଇଡ଼୍ରେ ଦେଖାହେଉଥିବ ରାଇଟ୍ ସାଇଡ଼୍ରେ ସେଇଟା ଅଛି ପୁରୁଣା ବ୍ରିଜ୍ଟା, ଅଧା ମାନେ ଭାସିକି ପଳେଇଛି, ସେଇଟା ନୂଆ ବ୍ରିଜ୍ଟା ଆଉ। ତ ଭାଇମାନେ ଦେଖନ୍ତୁ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ତାଣ୍ଡିକଣା ଛକରେ, ଦେଖନ୍ତୁ ଏଇଟା ହେଉଛି ରାୟଗଡ଼ାର ତାଣ୍ଡିକଣା। ଦେଖନ୍ତୁ ଏଇଠୁ ଯଦି ଆପଣ ଯଦି ସେଇଠୁ ଯଦି ଆପଣ ସିଧା ପୁରା ପଳେଇବେ ତାହେଲେ ଯିବେ ରାୟଗଡ଼ା, ଆଉ ଯଦି ଏପଟେ ରାଇଟ୍ ସାଇଡ଼୍ ଯଦି ଆସିବେ ଏପଟେ ଯିବେ ବିଷମ କଟକ ମୁନିଗୁଡ଼ା, ଏପଟେ ଯାଇପାରିବେ। ତ ଏବେ ଆମେ ଯାଉଛୁ ବିଷମ କଟକ, ଠିକ୍ ଅଛି। ଆଉ ଭାଇମାନେ ଡିଷ୍ଟାନ୍ସରେ ମୁଁ କହିବା ବୁଲି ଯାଇଥିଲି, ବ୍ରହ୍ମପୁରରୁ ରାୟଗଡ଼ାର ଡିଷ୍ଟାନ୍ସ ହେଉଛି 200 କିଲୋମିଟର, ସମାନ ପୁରା 200। ଆଉ ଆମର ହିନ୍ଦୀ କାର୍ଡ଼ରୁ ରାୟଗଡ଼ାର ଡିଷ୍ଟାନ୍ସ ହେଉଛି ପାଖାପାଖି 210 କିଲୋମିଟର। ଆକ୍ଚୁଆଲି ମୋ ମାମୁଁ ରୁହନ୍ତି ବିଷମ କଟକରେ, ଠିକ୍ ଅଛି। ତ ବର୍ତ୍ତମାନ ଯାଉଛି ମାମୁଁ ଘରକୁ ଆଉ। ଦେଖନ୍ତୁ ଭାଇ ଏପଟର ଜିନିଷ ଦେଖନ୍ତୁ, ଏପଟେ ଲୋକ କେମିତି ଯାଉଛନ୍ତି ଦେଖନ୍ତୁ ଭାଇରେ, ସେ ଗାଡ଼ିର ଅବସ୍ଥା କ'ଣ ହେଇକିରି ଅଛି ଦେଖ, ଦେଖରେ ଲୋକ କେମିତି ଯାଉଛନ୍ତି ଦେଖେ ଏପଟ ଭାଇ, ଏଇ ଯା କମନ୍। ଆରେ ସେ ଗାଡ଼ିରେ ଆଉ ଟୋଟାଲ ମାନେ ଟିକେ ଆଉ ହେଲେ ଜାଗା ନାହିଁ, କିନ୍ତୁ ପୁରା ରିସ୍କ ନେଇକିରି ପୁରା ଯାଉଛନ୍ତି। କି ମ୍ୟୁଜିକ୍ ପଡ଼ୁଛି ଦେଖନ୍ତୁ ଭାଇ, ସେ ପାହାଡ଼ରେ ସେଇଠି ଖରାରେ ପୁରା ନିଆଁ ଲାଗିଯାଇଛି କ'ଣ ଦେଖନ୍ତୁ, ସେଇଠି ନିଆଁ ଲାଗିଯାଇଛି,
सुखी अच्छी से एरिया से निया लग जा देखा आगे पूरा धूआ बाहर खरा निया लग जा तो जाकि निया लगे निया लग जा जहाँ लगुच मत तो भाई मैंने फाइनाली आसिक पहुँच गली विषम कटक रहा रहा माँ मार्कमा मंदिर यहाँ है विषम कटक चल फाइनाली आसिक पहुँच गलु टाइम है गोटे अठाईस होगा चल जीवा सीधा तो वीडियोटा ऑलरेडी बहुत लंबा हो गला तो आज वीडियो को मुझे ये एंड करुच्ची तो भाई मैंने यहाँ थी आज वीडियो जदि वीडियो आपको भल लगी निश्चित भाव लाइक करेंगे निज सांग सहित सेयर करेंगे और कमेंट करके कहे वीडियोटी आपको केमती लगेगा तो सांग से पर्यटन रही मिसा गोटे नुआ वीडियो से पर्यटन जय जगन्नाथ भाई मैंने।